ଗୋଟେ ଚୁଟକିରେ ଆପଣମାନେ ୟୁଟ୍ୟୁବରେ ଲକ୍ଷ ଲକ୍ଷ କମେଣ୍ଟର ରିପ୍ଲାଏ ଦେଇପାରିବେ। ହ୍ୟାଲୋ, ହାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୱିକ୍ ଟିପ୍ସ ଓଡ଼ିଶାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଏକ ନୂଆ ଅପଡ଼େଟ୍ ବିଷୟରେ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକି ନା ଏମିତି ନୂଆ ନୂଆ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ସୁଯୋଗ ପାଇବେ। ତ ଚାଲନ୍ତୁ, ଡେରି କାହିଁକି, ମୁଁ ଆପଣମାନଙ୍କୁ ଏବେ ୟୁଟ୍ୟୁବର ଏକ ନୂଆ ଅପଡ଼େଟ୍ ବିଷୟରେ କହିବି, ଯେଉଁଟାକି ଆମେମାନେ ସମସ୍ତେ ପ୍ରାୟ ଏବେ ୟୁଟ୍ୟୁବ୍ ଚଲାଉଛନ୍ତି। ତ ୟୁଟ୍ୟୁବ୍ ଯେଉଁ ଆମେ ଭିଡ଼ିଓ ପୋଷ୍ଟ କରୁଛେ କିମ୍ବା ବିଭିନ୍ନ ପ୍ରକାର ଆମର ପୋଷ୍ଟ କରୁଛେ ଆମେ ଯାହା ବି, କେହି ଯଦି ଆମକୁ ଜଣେ କମେଣ୍ଟ କରିଛି, ତା ପ୍ରତିବଦଳରେ ଆମେ ଯଦି ତାଙ୍କୁ ରିପ୍ଲାଏ ଦେଇଦେବା, ତାହେଲେ ନିଶ୍ଚୟ ସେମାନଙ୍କୁ ବହୁତ ଖୁସି ଲାଗିଥାଏ। ତେଣୁ ଆମେମାନେ ଏହି ଟିପ୍ସଟିକୁ ଆଜି ଦେଖନ୍ତୁ ଆଉ ଏଇଟାକୁ ୟୁଟିଲାଇଜ୍ କରନ୍ତୁ। ଲକ୍ଷ ଲକ୍ଷ କମେଣ୍ଟସର ରିପ୍ଲାଏ ଦେଇପାରିବେ ଆଉ ନିଶ୍ଚିନ୍ତ ଭାବରେ ବହୁତ ଭଲ ହିଁ ହେବ, ଆଗକୁ ଗ୍ରୋ କରିବ ଆପଣଙ୍କର ଚ୍ୟାନେଲ୍। ଆମେ ଯାହା ବି କମେଣ୍ଟ ହେଉ କିମ୍ବା ଲାଇକ୍ ହେଉ, ଆମେ କେଉଁଥିରେ ଦେଖିବା? ଏସବୁ ୱାଇ ଟି ଷ୍ଟୁଡ଼ିଓରେ ଦେଖିବା। ତ ୱାଇ ଟି ଷ୍ଟୁଡ଼ିଓରେ ଆମେ ଯେତେବେଳେ କମେଣ୍ଟ ଗୁଡ଼ିକ ଆମ ଭିଡ଼ିଓକୁ ଆସିଥାଏ କିମ୍ବା ଆମ ପୋଷ୍ଟକୁ ଆସିଥାଏ, ସେତେବେଳେ ଆମେ ସେଇ ଯେଉଁ କମେଣ୍ଟ ଗୁଡ଼ିକ ଗୋଟି ଗୋଟି କରି ରିପ୍ଲାଏ ତ ଦେବାଟା ସମ୍ଭବ ନୁହେଁ, କାହିଁକି ନା ଗୁଡ଼ାଏ କମେଣ୍ଟ ଆସିଥିବ। ତ ଗୁଡ଼ାଏ କମେଣ୍ଟ ଯେହେତୁ ଆସିଥିବ, ଆମେ ଗୋଟି ଗୋଟି କମେଣ୍ଟର ରିପ୍ଲାଏ ଦେଇପାରିବାନି। ତ ତାକୁ ନେଇକି ଏବେ ୟୁଟ୍ୟୁବ୍ ମାନେ ବହୁତ ବଡ଼ ଅପଡ଼େଟ୍ ଆଣିଛି। ସେଇ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଏବେ ପ୍ରାକ୍ଟିକାଲି କରିକି ଦେଖେଇବି, ମାନେ କେମିତି ଆପଣ ଗୋଟେ ଚୁଟକିରେ ତାର ରିପ୍ଲାଏ ଦେଇପାରିବେ। ତ ଚାଲନ୍ତୁ ତାହେଲେ, ସେ ଟ୍ରିକ୍ସଟି ଆପଣଙ୍କୁ ମୁଁ ଏବେ ଶିଖେଇବି, ପ୍ରାକ୍ଟିକାଲି କରିକି ଦେଖେଇବି। ପ୍ରଥମେ ଆମେ ୱାଇ ଟି ଷ୍ଟୁଡ଼ିଓକୁ ଓପେନ୍ କରିବା। ୱାଇ ଟି ଷ୍ଟୁଡ଼ିଓ ଖୋଲିଲା ପରେ ଦେଖିପାରୁଥିବେ, ସେକେଣ୍ଡରେ ଏଇଠି ଲାଷ୍ଟରେ କମ୍ୟୁନିଟି ଲେଖା ହେଇଛି। କମ୍ୟୁନିଟି ଉପରେ କ୍ଲିକ୍ କରିବା। ତାପରେ ଏଇଠି ଭ୍ୟୁ କମେଣ୍ଟସ୍, ଭ୍ୟୁ କମେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଗୁଡ଼ାଏ କମେଣ୍ଟ ଦେଖିପାରୁଥିବେ ଏବେ ଅଛି। ଆଉ ଗୋଟି ଗୋଟି କରି କମେଣ୍ଟର ରିପ୍ଲାଏ ଦେବାଟା ସମ୍ଭବ ନୁହେଁ। ତେଣୁ ଆମେ ଏଡ୍ ହାର୍ଟସ୍ ଟୁ ଅଲ୍ ଏଇଥିରେ କ୍ଲିକ୍ କରିବା। ତାପରେ ଏଡ୍ ହାର୍ଟସ୍ ଏଇଥିରେ ମାରିଦେଲେ ହାର୍ଟ ଗୁଡ଼ିକ ସମସ୍ତଙ୍କ କମେଣ୍ଟକୁ ପଳେଇବ। ତାହେଲେ ଏଇଭଳି ଭାବରେ ଆମେ ଗୋଟି ଗୋଟି କମେଣ୍ଟର ରିପ୍ଲାଏ ଦେଇପାରିବା ହାର୍ଟ ମାଧ୍ୟମରେ, ଯାହାଫଳରେ କି ଅନ୍ୟ ସହିତ ସମ୍ପର୍କ ଭଲ ରହିବ, ସମସ୍ତେ ଖୁସି ହେବେ।